पैसा दे दो गिफ्ट, ये हो गया। नमो नमो, आंठे पूरा मुंडो लगाओ, आशीर्वाद करनु तू। ରାକ୍ଷୀ ଥାଳି ଦେଖନ୍ତୁ, ଏପଟେ ତ ବଢିଆ ବଢିଆ ରାକ୍ଷୀ ତ ଗାଛ ନଳ ତ କରିକି ଆଣିଛନ୍ତି। ରବିର ଅଛି, ରବିର ଆଉ ସବୁ ରାକ୍ଷୀ ବହୁତ ଅଛି, ସବୁ ଏବେ ବନ୍ଧା ବନ୍ଧି ହବ ଆଉ। ଭାଇ ବି ରେଡ଼ି ହେଇଗଲେ, ଚାଲନ୍ତୁ ରାକ୍ଷୀ ଫଙ୍କସନ୍ ଷ୍ଟାର୍ଟ କରିବା ଆଉ। ସବୁ ଥାଳି ଫାଳି ରାକ୍ଷୀ ଥାଳି ସବୁ ରେଡ଼ି, ତ ଏବେ ସବୁ ରାକ୍ଷୀ ପାଖରେ ନେଇଯାଏ। ମୋର ସବୁ ରାକ୍ଷୀ ଗଦା ହେଇଛି, ମୋର ସବୁ ରାକ୍ଷୀ ସବୁ ଗଦା ହେଇଛି, ସବୁ ଇଏ ସବୁ ମୋ ରାକ୍ଷୀ। ବହୁତ ରାକ୍ଷୀ ଅଛି ବହୁତ, ଆଉ ତା ଭଉଣୀ ବି ପଠେଇଛି ରାକ୍ଷୀ, ସୋହନର ଭଉଣୀ ଦିଲ୍ଲୀରୁ ପଠେଇଛି, ମୋ ସାନ ଦିଅର ଯିଏ ଅଛନ୍ତି ଦିଲ୍ଲୀରେ, ସେ ରାକ୍ଷୀ ପଠେଇଛି। ଗୁଡ଼ୁ ଆଉ ତା ସାନ, ସାନଟା କ'ଣ ତା ନା, ସାନ ନା କ'ଣ ତା ନା, ସେ କାଲି ପହଞ୍ଚିଲା ରାକ୍ଷୀ, ତା ନା କ'ଣ, ତା ନା କ'ଣ ମନ ନାହିଁ, ତାକୁ ଏବେ ବର୍ଷ ଦେଢ଼ ବର୍ଷ ହେଇଛି ଆଉ। ରଖିଥିଲି ବା ଏ ଦୁଇଟା ଆଉ ଆଣିନି ରାକ୍ଷୀ, ଆଉ ଯେଉଁ ଲାଇଟ୍ ବାଲା ସେଟା ମୁଁ ପିନ୍ଧିକି ରଖିବି, ସେଟା କେଉଁଠି ଭିତରେ ସେଟା ବାହାରିବ କେମିତି ଗୋଟେ। ସବୁଠୁ ଭଲ ରାକ୍ଷୀ ହେଲା ସିଜନ୍ର, ତାହେଲେ ବଢ଼ିଆ ଭଲ ରାକ୍ଷୀ। ସିଜନ୍ରେ ବଢ଼ିଆ ଲାଇଟ୍ ରାକ୍ଷୀ, ପିଲାଙ୍କର ତାହେଲେ ବଢ଼ିଆ ଭଲ ରାକ୍ଷୀ ସବୁ ଅଛି। ଗୁଡ଼ୁ ରାକ୍ଷୀ ଦେଖେଇଦେଲେ, ଗୁଡ଼ୁ ରାକ୍ଷୀ ପଠେଇଛି ଯେଉଁ ଗୁଡ଼ୁର, କାହିଁ ଏଇଟା ଏଇଟା ଗୁଡ଼ୁର ଦିଲ୍ଲୀ ନାହିଁ, ମୁମ୍ବାଇ ହେଉଛି, ମୁମ୍ବାଇ ଏବେ ହଁ, ମୁଁ କହିଲି ଦିଲ୍ଲୀ ରହୁଛି ନା, ସେ ମୁମ୍ବାଇ ପଳେଇ ନାହିଁ ଏବେ ନା, ମହାନଗରୀ ମୁଁ ନେଇ ସ୍ପର୍ଶ ରଖିଛି ଆଗ ତୋରା ସେଇଟା ଥୋଇଯିବ ନନାଙ୍କ ଥକ ପରେ, ମୁଁ ସକାଳେ ଦେଖିଲି ପୂଜା କଲାରେ ରାକ୍ଷୀ ବନ୍ଧା ଗାନ୍ଧୀ କାର୍ଯ୍ୟକ୍ରମ ଷ୍ଟାର୍ଟ ହବ, ତମେ ଷ୍ଟାର୍ଟ କର ଫାଷ୍ଟ, ଆଗ ଦୀପ ଲଗାଇବ, ତାପରେ ରାକ୍ଷୀ ବାନ୍ଧିବ, ତାପରେ ବନ୍ଧା ପଡ଼ିଲା, ତାପରେ ମିଠା ଖାଇବ ଲାଷ୍ଟକୁ।
ନା ନା ଆଗ ବନ୍ଦେ ବତା ଆଗ ବନ୍ଦେ ବତା ପରେ ରଖିବା ଦୀପ ଲଗେଇ ଦୀପ ଲଗେଇ ପୂଜା କର ତାର ବନ୍ଦେ ତାପରେ ରଖିବା ଲାଷ୍ଟ ରଖିବା ଦେବ ହଁ ଲାଷ୍ଟ ରଖିବା ତାପରେ ଲାଷ୍ଟ ମିଠା କହିବ ଜିପିଆରଏସ୍ କାମରେ ଉଠିବାକୁ ପଡ଼ିବ ଜିପିଆରଏସ୍ ଆଜି ଡେଟ୍ରେ ଫଟୋ ଉଠିବା ଓଲଟା ବାନ୍ଧିଲେ ଯା ଭିତରେ ଏମିତି ବନ୍ଧା ହବ କି ମୁଁ କହୁଛି ଆମେ ଦେଖିବୁ ବୋଲି ପଇସା ଦେ ଦିଅ ଗିଫ୍ଟ ଇଏ ହୋ ଗିଆ ନମ ନମ ଆଣ୍ଠେଇ ପୁରା ମୁଣ୍ଡ ଲଗାଅ ଆଶୀର୍ବାଦ କରୁନୁ ତୁ ବାପାକୁ ସବୁ ନମସ୍କାର କର ବାପା ଏ ଜେଜେ ଜେଜେକୁ ଜେଜେ ଜେଜେ ଆଉ ପଇସା ଦେ ଦୋ ପଇସା ଦେ ଦୋ ରବିର ବୁଦ୍ଧି ଦେଖିଲା ତ
Even when you feel low, you can still go. Even when you feel slow, you can still go. Even when there's no hope, you can still go. I never answer to no, man, I still go.